ଗାଁର କିଛି ଯୁବପିଢ଼ି ଆମ ସହିତ ଅଛନ୍ତି। ଭାଇ ତମେ ତ ଏ ଗାଁର ଯୁବପିଢ଼ି, କ'ଣ ପାଠ ସାଠ ପଢିଛ ନା କ'ଣ କାମ କ'ଣ କରୁଛ? କ'ଣ କାମ କରୁଛ? ସରକାର ତରଫରୁ ଯୋଉ ସହାୟତା ସବୁ ମିଳୁଛି, ଯୋଉ ଋଣ ହେଲା, ତାପରେ ଯୋଉ ବିହନ ହେଲା, ସବୁ ମିଳୁଛି ନା ନିଜେ କିଣିକି ସବୁ ସବୁ କିଛି ଜାଣିପାରୁନ? ନା, ସରକାର ବା ଚାଷୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିଛି ବି ପାଉନ? ଶୁଣୁଥିଲେ ଆପଣ ମାନେ ଚାଷୀଙ୍କ କଥା ଶୁଣୁଥିଲେ ଚାଷୀଙ୍କ ମୁହଁରୁ। ଭାଇନା ତମେ ବି ଚାଷ କରୁଛ? ତମେ କଣ ଚାଷ କରୁଛ? ଆଉ ଭାଇ ଆପଣ ସମସ୍ତେ ଚାଷ? ଭାଇ ଚାଷରେ ଲାଭ ଅଛି ନା ନାହିଁ? ହଁ କହିଲେ ଲାଭ ତ ନାହିଁ ମ୍ୟାଡ଼ାମ, ନିଜେ ଖାଇବା ପାଇଁ ହେଉଛି, ମେଣ୍ଟେନ୍ସ କରିବା ପାଇଁ। ନିଜ ପାଇଁ ବିକ୍ରି କରୁନାହାନ୍ତି? ବିକ୍ରି କରିବା ପାଇଁ ବୋଲେ ପରେ ପତ୍ର ଟିକେ ଟିକେ ଲୋକଙ୍କୁ ନେଇକି ଯିବୁ ବଳା ବେଳକୁ। ଆଜିକାଲି ଦିନରେ ଟିକେ ଚଳି ଯାଉଛି ସିନା, ବର୍ଷା ଦିନକୁ ଆମର ବୀଜ ଅସୁବିଧା ହେଉଛି ଆମକୁ। ଆଚ୍ଛା ବର୍ଷା ଦିନରେ ପରିବା ପତ୍ର କିଛି ବିକ୍ରି କରିପାରୁନ? ଭାଇ ଏଇ ଯେଉଁ ସବୁ ଯେଉଁ ରହିଛି କୃଷି ଚାଷ କରିବା ପାଇଁ, ଏଗ୍ରିକଲଚର ଅଫିସ ରହିଛି, ବ୍ଲକ ମାନଙ୍କୁ ରହିଛି, ତମକୁ ସେଠି ବିହନ ମିଳୁଛି, ସାର ମିଳୁଛି, ମାଗଣାରେ ମିଳୁଛି? ନାଇଁ ଆଜ୍ଞା, ଏଟା ଆମକୁ କେଉଁ ପ୍ରକାର ମିଳୁନାହିଁ। ଆମେ ନିଜେ ଯେଉଁ ଜିନିଷ ସାର ଆଣିଛୁ, ଯେଉଁଟା ଆଣିଛୁ, ଯେଉଁ ପ୍ରକାର ବି କାମ କରୁଛୁ, ଆମେ ନିଜେ ହିଁ ଆଣିକି ନିଜେ। ତମକୁ କେହି ଶିଖେଇବି ନାହାନ୍ତି କି କହିନାହାନ୍ତି ଏମିତି ମିଳେ? ତମର ପଞ୍ଚାୟତ, ତମର ସରପଞ୍ଚ ଥିବେ, ସେ କହିନାହାନ୍ତି କେବେ? ଆପଣ ସେମାନେ ଆସିପାରିଲେ ତ ଆଜ୍ଞା, ସେ କାହିଁ ଆସିପାରିବେନି ନଦୀରୁ? ଆପଣ ତ ଭୋଟ ଦେଇଛନ୍ତି ସେମାନଙ୍କୁ। ଭୋଟ ଦେଲେ କ'ଣ ହେବ ଆଜ୍ଞା? ସେମାନେ ଭୋଟ ନେଲା ବେଳକୁ ସେମାନେ ରାଜିରେ ଯେଉଁଟା ବେଳେ ସେଟା କରିଦେବୁ। ଭୋଟ ନେଇ ସରିଲା ପରେ ଯାହାର ପାଇଁ ସେ ଗୋଡ଼ ତେଲ ଜୁହାର କଲେ ବି କିଏ ଇଏ ନାହିଁ, ଆମେ ଆର କ'ଣ କରିବୁ ସେଥିରେ? ଆମର ହାତରେ ତ କିଛି ନାହିଁ, ତାଙ୍କେ କରିଦେଲେ ବି କରିଦେବେ, ନହେଲେ ବି ନାହିଁ। ତାଙ୍କୁ ପଚାରୁନାହାନ୍ତି କି ଭୋଟ ନେଲା ବେଳେ ତ ନେଇଗଲେ, ଜିତିଗଲେ, ଏବେ ଗାଁ ପାଇଁ କିଛି କରିବାର ସମୟ ଆସିଛି, ଗାଁ ପାଇଁ କାହିଁକି କରୁନାହାନ୍ତି ବୋଲି ପଚାରୁନାହାନ୍ତି? ପଚାରିଲେ କରିଦେବୁ କହିବେ, ତାପରେ ଯୁଆଡ଼େ ତାଙ୍କ କଥା କିଛି କହିହେବନି। ଭାଇ ତମେ ବିହନ ପାଉଛ ମାଗଣାରେ? ବିହନ ସାର କିଛି ବି ପାଉନ? କିଛି ପାଉନାହିଁ, ସବୁ କିଣୁଛ? କେବଳ ଗୋଟିଏ ବ୍ରିଜ ହେଇଗଲେ ଗାଁର ଅଧାରୁ ଅଧିକ କଷ୍ଟ ଚାଲିଯିବ। ଠିକ ଯେମିତି ଯଦି କହିବା ପିଲାଛୁଆ ପାଠ ପଢ଼ି ଯାଇପାରୁନାହାନ୍ତି, ପିଲାଛୁଆ ପାଠ ପଢ଼ି ଯାଇପାରିବେ, ଚାଷୀ ଅମଳ ଯେତିକି କରୁଛି ତାକୁ ବିକ୍ରି କରିପାରୁନାହିଁ, ତାହା ବି ଯଦି ବ୍ରିଜ ହେଇଗଲେ ଆରାମସେ ଗୋଟେ ଚାଷୀ ଯାଇକି ବିକ୍ରି କରିକି ଦୁଇ ପଇସା ରୋଜଗାର କରିପାରିବ। ଅନ୍ୟପଟେ ଯଦି କହିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ସମ୍ପୂର୍ଣ୍ଣ ଭାବରେ ଏଠି ଠପ୍ ହେଇଯାଇଛି, ଗୋଟେ ଆମ୍ବୁଲାନ୍ସ ଆସିପାରନ୍ତା। ଅନ୍ତତଃ ଲୋକେ ଏଠାକାର ଜାଣିନାହାନ୍ତି ଆମ୍ବୁଲାନ୍ସର ମାନେ କ'ଣ, 108 ଆମ୍ବୁଲାନ୍ସର ବି ମାନେ କ'ଣ, ତାହା ମଧ୍ୟ ଅନ୍ତତଃ ଏ ଗାଁର ଲୋକେ ଦେଖିପାରନ୍ତେ। କେବଳ ଗୋଟିଏ ବ୍ରିଜ ହେଲେ ଏ ଗାଁର ସବୁ ସମାଧାନ ହେଇଯିବ ଆଜ୍ଞା।